ନୀତି ବିଭ୍ରାଟ, ନୀତି ବିଭ୍ରାଟ ହେଇଯାଇଛି। କାହା ଉପରେ ଅଭିମାନ କରିବି? ମୋର ବୟସ ସେତେବେଳେ 24-25 ବର୍ଷ ହେବ। ମୁଁ ସେତେବେଳେ ନୂଆ ନୂଆ ଚାକିରି କରିଥାଏ। ଦିନକର ଘଟଣା, ସେଦିନ ଛୁଟି ହେଇଥାଏ। ମୁଁ ଗଲି ସକାଳେ, କିଛି ପିଲାଙ୍କୁ ଟ୍ୟୁସନ୍ କରୁଥାଏ। ଭାବିଲି ପଇସା ନାହିଁ, ଆଜି ଟ୍ୟୁସନ୍କୁ ଯାଉଛି, ପଇସା ମିଳିଯିବ। ଖରାବେଳେ ହୋଟେଲରେ ଦୈନିକ ଖାଇବାକୁ ପଡ଼େ। ତେଣୁ ମୁଁ ଗଲି ଟ୍ୟୁସନ୍କୁ ସକାଳେ, ସେ ତାଙ୍କ ଘରେ ଜଳଖିଆ କଲି। ଜଳଖିଆ କରିସାରି ସେଦିନ ସେ ପଇସା ଆଉ ଦେଲେନି, ମାଗି ବି ପାରିଲିନି, ପଳେଇ ଆସିଲି। ପକେଟରେ ମାତ୍ର ଥାଏ ଟଙ୍କାଟିଏ। ଆସିକିରି ଏମିତି କଟକରେ ବସି ବୁଲାବୁଲି କରିକିରି ଯେମିତି 12:30 ଗୋଟାଏ ହେଲା, ଭାରି ଭୋକ ଲାଗିଲା। ପକେଟରେ ଟଙ୍କାଟିଏ ତ ଜାଣିଛି। ଆଉ ସେଇଠୁ କ'ଣ କଲି ନା, ପାନ 2 ଖଣ୍ଡ କିଣିଲି, ମୋ ରୁମ୍କୁ ପଳେଇଗଲି। ରୁମ୍ରେ ଯାଇକିରି ପାନ 2 ଖଣ୍ଡ ଚୋବୋ ଚୋବୋ ଚୋବେଇ ଦେଲି, ସରିଗଲା। ପେଟେ ପାଣି ପିଇଦେଲି। ପେଟେ ପାଣି ପିଇ ଦେଇକିରି ସେ ଖଟ ଉପରେ ଏମିତି ଟିକେ ଝୁଲିକିରି ଶୋଇପଡ଼ିଲି। ଆଖିରେ ଖାଲି ଏତିକି କହିଲି, ତୁ 60 ପଉଟି ଖାଇ ଶୋଇପଡ଼ିଲୁ, ମୁଁ ଆଜି ଉପାସରେ ଶୋଇପଡ଼ିଲି। ମୋ ପେଟ କାନ୍ଦିଲା, ମୋ ଆଖିରୁ ଲୁହ ହୋଇ ପଡ଼ିଲା। ମୁଁ ତୋତେ ସେବା କରେ ଦୈନିକ, ତୁ ଏଇଆ କଲୁ। କହିଲି, 2 ଆଖିରୁ 2 ଟୋପା ଲୁହ ବୋହି ପଡ଼ିଲା। ମୁଁ ଶୋଇପଡ଼ିଛି ବୋଧେ 15, 5-7 ମିନିଟ୍ ଯାଇଛି। ମୁଁ ଆଗରୁ ଯେଉଁ ଘରେ ମାଉସୀ ଘରେ ରହୁଥିଲି, ସେ ମାଉସୀର ନାତି ଆସିକିରି କବାଟ ବାଡ଼ଉଛି, ଢୁ ଢୁ କିରି ଢୁ ଢୁ କିରି କବାଟ ବାଡ଼ଉଛି। ଦାଦା, ଦାଦା, ବୋଉ ଡାକୁଛି, ଆସ। ବୋଉ ଅର୍ଥ ତା ଜେଜେମା। ବୋଉକୁ ସେଇଠୁ ମୁଁ ଯେହେତୁ ମାଉସୀ ଡାକୁଛି, ମୁଁ ସେଠିକି ପଳେଇଗଲି। ଗଲାବେଳକୁ ସେ ଭାଉଜମାନେ ହସୁଛନ୍ତି, କହୁଛନ୍ତି, ଆମେ ତମକୁ ଟିକେ, ଆମର ଆଜି ଇଏ ଥିଲା ତ, ପିଣ୍ଡ ଥିଲା ତ, ତମକୁ କହିପାରିନୁ, ସେ କାଳେ ଅଭିମାନ କରି ନ ଆସିବ, ସେଇ ଲାଗି ବୋଉ ନାଁ କହିକିରି ମିଛରେ ଡାକିଦେଲୁ ତମକୁ, ଆଉ ବସ ଖାଇବ। ମୁଁ କି ଅଭିମାନ କରିବି? ପେଟ ପୋଡ଼ି ଯାଉଛି, କାଳିଆ ପଠେଇଲାଣି ଖାଇବା, କାହା ଉପରେ ଅଭିମାନ କରିବି? ଆଉ ମୁଁ ବେସିନ୍ ପାଖରେ ମୁହଁ ଧୋଇଦେଲି ଯେ ଆଖିର ଲୁହ ଦେଖାଯିବନି ବୋଲି। ଉପାସ ଥିଲି ଆଜି। ଯାଇକିରି ବସିଲି। ଭୁରି ଭୋଜନ ଥିଲା, ଖେଚୁଡ଼ି ଥିଲା, ଅନ୍ନ ପ୍ରସାଦ ଭଲ ଥିଲା। ପେଟେ ଖାଇଲି। ପେଟେ ଖାଇସାରିକିରି ମୁହଁ ଧୋଇକିରି ତାଙ୍କରି ରୁମ୍ରେ ଗୋଟେ, ତାଙ୍କ ରୁମ୍କୁ ପଶିଗଲା ବେଳକୁ ଓ ଟିଭିରେ ବ୍ରେକିଂ ନ୍ୟୁଜ୍, ନୀତି ବିଭ୍ରାଟ, ନୀତି ବିଭ୍ରାଟ ହେଇଯାଇଛି। ଭିତରଚ୍ଛ ମହାପାତ୍ର କହିଲେ, ଇଏ ନୀତି ବିଭ୍ରାଟ ହେଇଛି, ଇଏ ଦେବଯୋଗ୍ୟ ନୁହଁ, ଇଏ ସବୁ ପାତାଳି ହେବ। ସେଦିନ ଆଜ୍ଞା ବଡ଼ ଭୋଗ ଉଠିଲା ବେଳକୁ ସନ୍ଧ୍ୟା 5 ହେଇଗଲା। ମୁଁ ସେତିକି ଆଉ ଧୈର୍ଯ୍ୟ ଧରିପାରିଲିନି, ଯାଇକିରି ପଡ଼ିଗଲି। ତତେ ଆଉ ଜୀବନରେ କିଛି ମାଗିବିନି ରେ, ମୋତେ ଦେଇଦେଲୁ। ମୁଁ ଗୋଟାଏ ପ୍ରାଣ, ମୋ ପେଟ ପୁରେଇବାକୁ ତୁ ଉପାସ ରହିଗଲୁ। ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡର ନାୟକ ମୋ ପାଇଁ ଉପାସ ରହିଗଲା। ବହୁତ ପାଇଛି ଆଜ୍ଞା ଆଠାରୁ, ଆଉ ମୁଁ ଆଉ କିଛି କହିପାରୁନି। ପେଟ ପୁରିଗଲା, ଜୀବନରେ କିଛି ମାଗେ ନେଇ।